ଆମ ସହ ଅଛନ୍ତି ସମୀର ମହାନ୍ତି ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବ। ଆଜ୍ଞା, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ। ଆଜି ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଆପଣଙ୍କର ଯେଉଁ ସାମ୍ବାଦିକ ସମ୍ମିଳନୀ ରହିଥିଲା ଏବଂ ବିଭିନ୍ନ ମଣ୍ଡି ମଧ୍ୟ ଅଛନ୍ତି, କ'ଣ ଦେଖିଥିଲେ କି କ'ଣ ଦେଖିଲେ? ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଚାଷୀମାନେ ଅକଥନୀୟ ଦୁର୍ଦ୍ଦଶାର ଶିକାର ହୋଇଛନ୍ତି। ଯେଉଁ କୋଡ଼ିଗାଁର RMC ମଣ୍ଡି ଗଲି, ସେଠି ତ ପ୍ରାୟ ଯାହା ଦେଖିଲି ସେ ଦୃଶ୍ୟ ବର୍ଣ୍ଣନୀୟ। ଚାଷୀ ଶହ ଶହ ଚାଷୀ ସେଠି ବସିଛନ୍ତି ଏବଂ କ୍ୱିଣ୍ଟାଲ କ୍ୱିଣ୍ଟାଲ 5 ଏକର ପରିମିତ ମଣ୍ଡିରେ ଭର୍ତ୍ତି ହୋଇଯାଇଛି ସେଡ଼୍ରେ ଏବଂ ବାହାରେ ପଡ଼ିଛି, ଅପେକ୍ଷା କରିଛନ୍ତି ଯେ ଆସିଲେ କିଣିବେ, କିନ୍ତୁ କେହି ଦେଖାନାହାନ୍ତି। ଦୁର୍ଭାଗ୍ୟ କଥା, ସେଠି ଆମେ କଥାବାର୍ତ୍ତା ହେବୁ, ଚାଷୀମାନଙ୍କ ସହିତ ଆଲୋଚନା କରୁ, ସେଠି ବସ୍ତା ଦେଉନାହାନ୍ତି, ସୁତୁଲି ଦେଉନାହାନ୍ତି କି ଟ୍ରାନ୍ସପୋର୍ଟେସନ ଦେଉନାହାନ୍ତି, ଲେବର ଚାର୍ଜେସ୍ ଦେଉନାହାନ୍ତି। 5 କେଜିରୁ 7 କେଜି ପର୍ଯ୍ୟନ୍ତ କଟନୀ ଚଟନୀ କରୁଛନ୍ତି ଚାଷୀମାନେ, ବିକଳ ହୋଇକି ଏ କଥା କହୁଛନ୍ତି। ସେଠି ଆମେ ଡାକିଲୁ ଏବଂ ବିରୋଧୀ ଦଳର ନେତା ଆଉ ମୁଁ ମଧ୍ୟ କଲେକ୍ଟର ସହିତ କଥା ହେଲୁ, କଲେକ୍ଟର ଜବାବ ଦେଇଛନ୍ତି 24 ଘଣ୍ଟା ଭିତରେ ସେ ଚାଷୀ ଉଠିଲୁ। କେବଳ ଧାନର କଥା ନୁହେଁ, ଏଠି ମକା ମଧ୍ୟ ଅଭାବ ବିକ୍ରି ହୋଇଛି। ଏଠି ମକାରେ ଯେତେବେଳେ ନରେନ୍ଦ୍ର ମୋଦି ତା'ର ମିନିମମ୍ ସପୋର୍ଟ ପ୍ରାଇସ୍ 1840 ଟଙ୍କା କଲାବେଳେ ଏଠି 1100-1200 ଟଙ୍କାରେ ବିକୁଛନ୍ତି, ଅର୍ଥାତ୍ ଏଠି ମକା ଚାଷୀ ମଧ୍ୟ ଦୁର୍ଦ୍ଦଶାଗ୍ରସ୍ତ ହୋଇଛନ୍ତି। ମାଣ୍ଡିଆ ଯେଉଁମାନେ ଚାଷ କରୁଛନ୍ତି ତା'ର ମିନିମମ୍ ସପୋର୍ଟ ପ୍ରାଇସ୍ ହେଲେ ମଧ୍ୟ ତାକୁ ବି ପାଉନାହାନ୍ତି ମାଣ୍ଡିଆ ଚାଷୀ କରୁଛନ୍ତି। ଇରିଗେସନ୍ କଥା କହିଲେ ତ ନ ସରେ, ଏଠି 28% ଇରିଗେସନ୍ ମାତ୍ର ହୋଇଛି। ବାରମ୍ବାର କୁହାଯାଉଛି ଯେ ଏଠି ରାଜ୍ୟ ସରକାର କହୁଛନ୍ତି 35% ପ୍ରତ୍ୟେକ ବ୍ଲକରେ କରିବେ, କେଉଁଠି କରିନାହାନ୍ତି। ଏଠି ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାର କାମ ବି ନାହିଁ। ଏଠି ବଡ଼ ପଣ୍ଡାମାନେ ଶାସକ ଦଳର ବାରମ୍ବାର ଗସ୍ତ କରୁଛନ୍ତି, ପ୍ରଭାରୀ ଅଛନ୍ତି। ଏଠି ଗତ 3 ଦିନ ତଳେ ଏଠି ମଧ୍ୟ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି କରିଥିଲା, ଯେଉଁଥିରେ ମଧ୍ୟ ତାଙ୍କ ଉପରେ ଚଢ଼ିକି ଚାଲିଗଲେ ଶାସକ ଦଳର ବଡ଼ ପଣ୍ଡାମାନେ। ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମ କଲେ, ଚାଷୀମାନଙ୍କର ସୂଚନା କେନ୍ଦ୍ର ଉଦ୍ଘାଟନ କଲେ। ଆଜି ମୋର ତାଙ୍କୁ ହିଁ ପ୍ରଶ୍ନ, ଏଇ ଯେଉଁ କଟନୀ ଛଟନୀ ହେଉଛି, ଆଭରେଜଲି 15 କୋଟି ଟଙ୍କା ଏ ରାଜ୍ୟରୁ ଏ ଜିଲ୍ଲାରୁ ଯେଉଁ ଯାଉଛି, ସେ କାହା ବଡ଼ ପଣ୍ଡା ପକେଟକୁ ଯାଉଛି, ଇଏ ତ ସ୍ପଷ୍ଟ ହେବା ଦରକାର। ଇଏ ତ ସିଧାସଳଖ ଭାବରେ ଚିତ୍ର ପରିପ୍ରକାଶ ପାଉଛି, ଦେଖିଲେ ଜଣାପଡ଼ୁଛି ଚାଷୀ, ନବରଙ୍ଗପୁର ଜିଲ୍ଲାର ଚାଷୀ ଅତ୍ୟନ୍ତ ଦୁର୍ଦ୍ଦଶାଗ୍ରସ୍ତ ହୋଇଛନ୍ତି। ଧନ୍ୟବାଦ। ଆପଣ ଯାହା ଶୁଣୁଥିଲେ ପୁରାପୁରି ଭାବରେ ଗୋଟିଏ ପ୍ରକାର ପ୍ରଶାସନ ଏବଂ ରାଜ୍ୟ ସରକାର ଉପରେ ପୁରାପୁରି ଭାବରେ ଗୋଟିଏ ପ୍ରକାର ବର୍ଷିଥିଲେ ରାଜ୍ୟ BJP ସଭାପତି ଯିଏକି ଥିଲେ ସମୀର ମହାନ୍ତି। ଆମ ସହ ଆମେ ଯାହାର ଆଲୋଚନା ମଧ୍ୟ କରୁଥିଲୁ ଯେ ଆଜି ଯେଉଁ କାର୍ଯ୍ୟକ୍ରମ ରଖିଥିଲେ, ଗୋଟିଏ ସାମ୍ବାଦିକ ସମ୍ମିଳନୀର ମଧ୍ୟ କାର୍ଯ୍ୟକ୍ରମ ରଖିଥିଲେ, ତାପରେ କିଛି ମଣ୍ଡି ମଧ୍ୟ ପରିଦର୍ଶନ କରିଥିଲେ, ମଣ୍ଡିରେ ଯାଇ ଦେଖିଥିଲେ ଯେଉଁଭଳିଆ ଭାବରେ ଅବ୍ୟବସ୍ଥା ଥିଲା, ଏ ଅବ୍ୟବସ୍ଥାକୁ ନେଇକି ପୁରାପୁରି ଭାବରେ ବିଗିଡ଼ିଥିଲେ ଏବଂ ରାଜ୍ୟ ସରକାରକୁ ବର୍ଷିକି ଜିଲ୍ଲା ପ୍ରଶାସନ ଉପରେ ବର୍ଷିଥିଲେ ଏବଂ ଏ ଯେଉଁ ବ୍ୟବସ୍ଥା ରହିଛି ଶାସକ ଦଳ କିଛି ଦିନ ତଳେ ଆସିକି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଯେଉଁ ଆସିକି କିଛି ଦିନ ତଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 48 ଘଣ୍ଟା ଭିତରେ ଯେଉଁ ସମସ୍ତ ମଣ୍ଡିର ଧାନ ଉଠିବାରେ ଯେଉଁ ପ୍ରତିକ୍ରିୟା ଦେଇଥିଲେ, ତାହା ବର୍ତ୍ତମାନ ଦେଖିବାକୁ ଗଲେ ପୁଣି ଆଉ କିଛି ମଣ୍ଡିରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବହୁ ଗୁଡ଼ାଏ ମଣ୍ଡି ଅଛି ଏମିତି, ଆଜି ମଧ୍ୟ ଦିନ ରାତି ଚାଷୀ ଜଗିକି ରହୁଛନ୍ତି ସେସବୁ ମଣ୍ଡିରେ। ସିଧାସଳଖ ଆପଣ ଯାହା ଶୁଣୁଥିଲେ ସମୀର ମହାନ୍ତି ଯାହା ଆଉ ଗୋଟେ ଅଭିଯୋଗ ଆଣିଛନ୍ତି, ଯେଉଁ ଚାଷୀ ଥିଲେ ଚାଷୀ କେଉଁଭଳିଆ ଭାବରେ ହନ୍ତସନ୍ତ ହୋଇକି ମଣ୍ଡିରେ ଦିନରାତି ଯେଉଁ ଦୁଃଖ ଦୁର୍ଦ୍ଦଶାରେ ଭୋଗୁଛନ୍ତି ଏବଂ ବିଭିନ୍ନ କଷ୍ଟ ଯେଉଁ ପାଉଛନ୍ତି, ତାକୁ ନେଇକି ନବରଙ୍ଗପୁର ଜିଲ୍ଲା ଗସ୍ତ କରିଥିଲେ ଏବଂ ସେ ଯାହା ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଉପରେ ମଧ୍ୟ ପୁରାପୁରି ଭାବରେ ବର୍ଷିଥିଲେ। ନବରଙ୍ଗପୁରରୁ ସୁମିତ କୁମାର ଘଣ୍ଟ, ଅଗଷ୍ଟ।